ଏଇ ଯେଉଁ ଆମେ ଅଗ୍ନି ନିରୋଧକ ରେଖା ଟାଣୁଛୁ, ଆମେ ଏଇ ଅଗ୍ନି ନିରୋଧକ ରେଖା 3 ମିଟର ଓସାରେ ଆମେ ସଫା କରୁଛୁ। ତ ଏହାର କରିବାର ଉଦ୍ଦେଶ୍ୟ, ଯଦି ରାସ୍ତାରେ କିଏ ଲୋକ ଆମ ବାଟ ହୋଇ ଯାଉଛନ୍ତି, ଯଦି ତାଙ୍କୁ ବିଡ଼ି କିମ୍ବା ସିଗାରେଟ୍ ଟାଣିକି ଏଠି ପକାଇଦେଲେ, ତାହେଲେ ସେ ନିଆଁ ଜଳି ଜଳି ଆସିକି ଅଗ୍ନି ନିରୋଧକ ରେଖାକୁ ଡେଇଁକିରି ଜଙ୍ଗଲ ଆରପଟକୁ ଯାଇପାରିବ ନାହିଁ। ତ ଯଦି ଆରପଟକୁ ନଗଲା, ସେ ନିଆଁ ବ୍ୟାପିବାର କୌଣସି ଚାନ୍ସ ବି ନାହିଁ। ତେଣୁକରି ଏହି ଅଗ୍ନି ନିରୋଧକ ରେଖା କରିବା ଦ୍ୱାରା ଆମର ଯଦି ବି କୌଣସି ପଟେ ନିଆଁ ଲାଗିଗଲା, ତାହେଲେ ସେ ଆରପଟକୁ ବ୍ୟାପିବ ନାହିଁ। ଏ ଯେଉଁ ଫାୟାର କରାହେଉଛି, ଆମର ଫାୟାର ଲାଇନ୍ କରାହେଉଛି, ମାନେ ଯେଉଁ ରାସ୍ତାରେ ଯାଉଥିବେ ବିଡ଼ି ସିଗାରେଟ୍ ଟାଣିବେ, ଟାଣିକି ପକାଇଦେବେ, ସେ ଶୁଖିଲା ପତ୍ରରେ ଧରିଗଲେ ସାର୍ ମାନେ ଭିତର ଜଙ୍ଗଲ ଭିତରକୁ ନିଆଁଟା ପଶିଯିବ। ସେଇଥିପାଇଁ ଆମେ ଏଇ ଫାୟାର ଲାଇନ୍ କରୁଛୁ ସାର୍, ଆଉ ଭିତରକୁ ନ ଲାଗୁ ଯେମିତି।